ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଖରା ଦିନରେ ଶରୀରରୁ ଅଧିକ ମାତ୍ରାରେ ଝାଳ ବାହାରିଥାଏ ଏବଂ ଯେହେତୁ ଆମେ ବିଭିନ୍ନ ପ୍ରକାର କାମ କରୁଛେ, ଯେପରି ଅଫିସ୍ ଯାଉଛେ, ଖେଳାକୁଦା କରୁଛେ, ସେଥିପାଇଁକି ଆମେ ଝାଳକୁ ଠିକ୍ ଭାବରେ ପୋଛି ପାରିନଥାଉ। ଯେତେବେଳେ ଆମେ ଝାଳକୁ ପୋଛିବାକୁ ଲାଗିଥାଉ, ସେତେବେଳକୁ ଆମେ ବହୁତ ଜୋରରେ ଆମ ଶରୀର କୁଣ୍ଡେଇ ହୋଇଥାଏ ଏବଂ ଏହି କୁଣ୍ଡେଇବାରୁ ଆମର ଧୀରେ ଧୀରେ କାଛୁ ଓ କୁଣ୍ଡିଆ ହୋଇଥାଏ। କିମ୍ବା ଆପଣଙ୍କର ଯଦି ଯେତେ ବି ପୁରୁଣା କାଛୁ ଓ କୁଣ୍ଡିଆ ହୋଇଛି, ତା ପାଇଁକି ଆପଣ ବହୁତ ଔଷଧ ମଧ୍ୟ ବ୍ୟବହାର କରିଥିବେ, କିନ୍ତୁ ଔଷଧ ଯାହା ବ୍ୟବହାର କଲେ ବି ଆପଣଙ୍କର କାଛୁ ଓ କୁଣ୍ଡିଆ ଭଲ ହୋଇପାରିନଥାଏ। ସେଥିପାଇଁକି ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆମେ ଆଣିଛୁ ଆପଣଙ୍କ ପାଇଁ କେତେକ ଘରୋଇ ଉପଚାର, ଯାହାକୁ ବ୍ୟବହାର କଲେ ଆପଣଙ୍କର ନିଶ୍ଚିତ ଭାବରେ ଯେତେ ବି ପୁରୁଣା କାଛୁ କୁଣ୍ଡିଆ ଅଛି, ସେଗୁଡ଼ା ଭଲ ହୋଇଯାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ଏବଂ ଯଦି ଆପଣ ଆମ ଭିଡ଼ିଓସ୍କୁ ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ପରିବାର ବର୍ଗ, ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ଆପଣଙ୍କ ପାଖରେ ଯଦି ଅନ୍ୟ କିଛି ସଜେସନ୍ ଅଛି କିମ୍ବା ଅନ୍ୟ କିଛି ନୂଆ ଟପିକ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତା ଉପରେ ମଧ୍ୟ ଆମେ ଭିଡ଼ିଓ କରିବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଘରୋଇ ଉପଚାର ପାଇଁକି ଦରକାର ହୋଇଥାଏ ଆପଣଙ୍କୁ କେତେ ଗୁଡ଼ିଏ ସାମଗ୍ରୀ। ସେଥିପାଇଁକି ପ୍ରଥମେ ହେଉଛି ଆପଣଙ୍କୁ ଗୋଟେ କଦଳୀ, ଗୋଟିଏରୁ ଦୁଇଟା କର୍ପୂର ଏବଂ ଅଧା ଲେମ୍ବୁ। ଆପଣ ଗୋଟେ ଜାଗାରେ ପ୍ରଥମେ ଗୋଟେ କିମ୍ବା ଦୁଇଟା କର୍ପୂରକୁ ଭାଙ୍ଗିକି ତା'ର ପାଉଡ଼ର ବନେଇଦେବେ। ସେହି ପାଉଡ଼ରରେ ଆପଣ ଅଧା ଲେମ୍ବୁକୁ ଚିପୁଡ଼ି ତା'ର 5ରୁ 6ଟା ଠୋପା ପକାଇବେ ଏବଂ ମିଶ୍ରଣ କରିଦେବେ। ତାପରେ ଆପଣ ଯେଉଁ ଜାଗାରେ ଆପଣଙ୍କର କାଛୁ କିମ୍ବା କୁଣ୍ଡିଆ ହୋଇଛି, ସେଇ ଜାଗାକୁ ପ୍ରଥମେ ଆପଣ ପାଚିଲା କଦଳୀର ଚୋପାରେ ପୋଛିଦେବେ ଏବଂ ଆପଣ ଯେଉଁ ମିଶ୍ରଣଟା କର୍ପୂର ଓ ଲେମ୍ବୁର କରିଛନ୍ତି, ତାପରେ ସେଇ ଜାଗାରେ ଆପଣ ଲଗାଇକିରି କିଛି ସମୟ ରଖିବେ ଏବଂ ଧୀରେ ଧୀରେ ତାକୁ ଆପଣ ପାଚିଲା କଦଳୀର ଚୋପାରେ ଭଲସେ ଗୋଲ ଆକାରରେ ଲଗାଇଦେବେ। ଗୋଲ ଆକାରରେ ଲଗାଇଲା ପରେ ଆପଣ ଦେଖିବେ କି ଆପଣଙ୍କର ଯେଉଁ କାଛୁ ଓ କୁଣ୍ଡିଆ ହୋଇଥିବ, ସେଇଗୁଡ଼ା ବହୁତ ଜୋରେ ଜଳାପୋଡ଼ା ହେବ। ଯେତେ ଆପଣଙ୍କୁ ଜଳାପୋଡ଼ା ହେବ, ଆପଣ ଜାଣିବେ କି ଆପଣଙ୍କର କାଛୁ କୁଣ୍ଡିଆ ଧୀରେ ଧୀରେ କମିବାକୁ ଲାଗୁଛି କିମ୍ବା ଆପଣଙ୍କର ଯେଉଁ ଇନଫେକ୍ସନ୍ ହୋଇଛି, ସେଇଟା ଧୀରେ ଧୀରେ ଦୂର ହେବାକୁ ଲାଗୁଛି। ଏହି ଘରୋଇ ଉପଚାର ଆପଣ ଗୋଟିଏ ଦିନରେ ଗୋଟିଏରୁ ଦୁଇଥର କରନ୍ତୁ ଏବଂ ଦେଖିବେ 2 ଦିନ ଭିତରେ କିପରି ଆପଣଙ୍କର ଯେତେ ବି ପୁରୁଣା କାଛୁ କୁଣ୍ଡିଆ ଅଛି, ସିଏ ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣ କଦଳୀ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଲରା ମଧ୍ୟ ବ୍ୟବହାର କରିପାରିବେ। ଆପଣ ସମସ୍ତେ ଜାଣିଥିବେ କି କଲରାରେ anti bacterial, anti fungal, anti oxidant ଏବଂ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କର କାଛୁ କୁଣ୍ଡିଆ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ପ୍ରଥମେ ଆପଣ ଅଧା କଲରାକୁ ଛୋଟ ଛୋଟ ଖଣ୍ଡ କରି କାଟିକି, ତାକୁ ବାଟିକି ତାର ଗୋଟେ ପେଷ୍ଟ ବନେଇବେ। ସେଥିରୁ ଆପଣ ଗୋଟେ ଛୋଟ ଚାମଚ ନେବେ। ତାପରେ ଆପଣ ଗୋଟେ ଛୋଟ ଚାମଚ ନଡ଼ିଆ ତେଲ ମିଶାଇବେ ଏବଂ ଗୋଟେ କର୍ପୂରକୁ ଆପଣ ଭାଙ୍ଗିକିରି ପାଉଡ଼ର ବନେଇଦେବେ। ଏହି ତିନିଟା ସାମଗ୍ରୀକୁ ଆପଣ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଆପଣଙ୍କର ଯେଉଁ ଜାଗାରେ କାଛୁ କିମ୍ବା କୁଣ୍ଡିଆ ହୋଇଥିବ, ସେଇଠି ଲଗାଇକି ଗୋଟେ ରାତି ରଖିଦେବେ ଏବଂ ତା ପରଦିନ ସକାଳେ ତାକୁ ଆପଣ ଥଣ୍ଡା ପାଣିରେ ସଫା କରିଦେବେ। ଯେତେବେଳେ ଆପଣ କିଛି ବି ଘରୋଇ ଉପଚାର କରୁଛନ୍ତି, ଆପଣ ସେହି ସମୟରେ କିଛି ବି ଶ୍ୟାମ୍ପୁ କିମ୍ବା ସାବୁନ ବ୍ୟବହାର କରିବେ ନାହିଁ। ଶ୍ୟାମ୍ପୁ କିମ୍ବା ସାବୁନ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଇନଫେକ୍ସନ୍ ବଢ଼ିବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ସେଥିପାଇଁକି ଆପଣ ଘରୋଇ ଉପଚାର କରିବା ସମୟରେ ଏହି ଭୁଲ କରନ୍ତୁ ନାହିଁ। ଆପଣ ସେଥିପାଇଁ ଘରୋଇ ଉପଚାର କଲା ପରେ ସବୁବେଳେ ଯେତେବେଳେ ଆପଣ ଘରୋଇ ଉପଚାରକୁ ସଫା କରୁଛନ୍ତି କିମ୍ବା ଉପଚାରଟା କଲା ପରେ ଆପଣ ସେଇ ଜାଗାକୁ ସଫା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଥଣ୍ଡା ପାଣିର ବ୍ୟବହାର କରନ୍ତୁ। କିନ୍ତୁ ଯଦି ଆପଣଙ୍କୁ କଲରା ମଧ୍ୟ ବ୍ୟବହାର କରିବାର ନାହିଁ, ତାହେଲେ ଆପଣ ସମସ୍ତେ ଜାଣିଛନ୍ତି କି ନିମପତ୍ର ବହୁତ ଉପକାରୀ ହୋଇଥାଏ। ସିଏ ଆମର ବିଭିନ୍ନ ପ୍ରକାର ତ୍ୱଚାର ସମସ୍ୟା ଏବଂ ଯଦି ଆମକୁ ଚର୍ମ ରୋଗ ଅଛି, ତାହେଲେ ସବୁ ପ୍ରକାର ଚର୍ମ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ହାତ ମୁଠାରେ ମୁଠାଏ ନିମ ପତ୍ର ନେବାର ଅଛି ଏବଂ 7ଟାରୁ 8ଟା ଆପଣଙ୍କୁ ସଦାବରୀ ପତ୍ର ନେବାର ଅଛି। ଏଇ ଦୁଇଟାକୁ ମିଶାଇକି ପ୍ରଥମେ ଆପଣ ଗୋଟେ ପେଷ୍ଟ ବନେଇଦେବେ। ଏହି ପେଷ୍ଟକୁ ପ୍ରତିଦିନ ରାତି ଶୋଇବା ପୂର୍ବରୁ ଆପଣଙ୍କର ଯେଉଁ ଜାଗାରେ କାଛୁ ଓ କୁଣ୍ଡିଆ ହୋଇଥିବ, ସେଇଠି ଲଗାଇକି ଶୋଇପାରିବେ। ତା ପରଦିନ ସକାଳେ ଉଠିକିରି ଆପଣ ପ୍ରଥମେ ତାକୁ ଥଣ୍ଡା ପାଣିରେ ସଫା କରିଦେବେ। ତାହେଲେ ଆପଣ ଦେଖିବେ କିପରି 2ରୁ 3 ଦିନ ଭିତରେ ଆପଣଙ୍କର ଯେତେ ବି ପୁରୁଣା କାଛୁ କୁଣ୍ଡିଆ ହୋଇଥାଉ, ସେଇଟା ସଫା ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ନିମପତ୍ର ଠିକ୍ ନ ଲାଗୁଛି, ତାହେଲେ ଆପଣ ଅଦା ମଧ୍ୟ ବ୍ୟବହାର କରିପାରିବେ, ଯେହେତୁ ଅଦାରେ ମଧ୍ୟ anti inflammatory property, anti fungal property ଏବଂ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କର କାଛୁ ଓ କୁଣ୍ଡିଆକୁ ସଫା କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ପ୍ରଥମେ ଆପଣ 1 ଇଞ୍ଚ ଅଦାକୁ ଭଲସେ ବାଟିକି ତାର ଗୋଟେ ପେଷ୍ଟ ବନେଇଦେବେ। ସେହି ଅଦାର ପେଷ୍ଟରେ ଆପଣ ଅଧା ଛୋଟ ଚାମଚ ଲେମ୍ବୁ ରସ ମିଶାଇବେ ଏବଂ 1ରୁ 2ଟା କର୍ପୂରକୁ ଭଲସେ ଭାଙ୍ଗିକି ମିଶ୍ରଣ ତିଆରି କରିଦେବେ ଏବଂ ଏହି ମିଶ୍ରଣରେ ଆପଣ ଅଧା ଛୋଟ ଚାମଚ ନଡ଼ିଆ ତେଲ ନିଶ୍ଚିତ ମିଶାଇବେ। ହେଲେ ସେଇଟା ଆପଣଙ୍କର ଯେଉଁ କାଛୁ କୁଣ୍ଡିଆ ହୋଇଥିବ, ତାକୁ ସଫା କରିବାରେ ସାହାଯ୍ୟ କରିଥାଏ ଏବଂ ନଡ଼ିଆ ତେଲ ଆମକୁ ସୁସ୍ଥ ରଖିବାରେ, ଆମର ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ନଡ଼ିଆ ତେଲ ବ୍ୟବହାର କରିବା ବହୁତ ଆବଶ୍ୟକ ହୋଇଥାଏ। ଶେଷରେ ହେଉଛି, ଯଦି ବି ଆପଣଙ୍କୁ ଅଦା ବ୍ୟବହାର କରିବାକୁ ଠିକ୍ ନ ଲାଗୁଛି, ତାହେଲେ ଆପଣ ରସୁଣ, ସୋରିଷ ତେଲ ଓ କର୍ପୂରର ବ୍ୟବହାରରେ ଆପଣଙ୍କର ବହୁତ ପୁରୁଣା କାଛୁ କୁଣ୍ଡିଆ ସଫା ହୋଇଯିବ। ସେଥିପାଇଁକି ଆପଣଙ୍କୁ 2ଟା ଚାମଚ ସୋରିଷ ତେଲ ନେବାର ଅଛି। 2ଟା କର୍ପୂରକୁ ଆପଣ ଭାଙ୍ଗିକିରି ସୋରିଷ ତେଲର ମିଶାଇ ଦେବେ ଏବଂ ସେଥିରେ ଯଦି ଆପଣ ଗୋଟେ ଛୋଟ ଚାମଚ ରସୁଣର ପେଷ୍ଟକୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରୁଛନ୍ତି ଏବଂ ରାତି ଶୋଇବା ପୂର୍ବରୁ ଏହି ମିଶ୍ରଣକୁ ଆପଣଙ୍କର କାଛୁ ଓ କୁଣ୍ଡିଆ ହୋଇଥିବା ଜାଗାରେ ଲଗାଇକି ରଖୁଛନ୍ତି, ତା ପରଦିନ ସକାଳେ ତାକୁ ଆପଣ ଥଣ୍ଡା ପାଣିରେ ସଫା କରିଦେବେ। ସେଠୁ ଆପଣ ଦେଖିବେ କିପରି ଆପଣଙ୍କର କାଛୁ କୁଣ୍ଡିଆ ଯେତେ ବି ପୁରୁଣା ହୋଇଥାଉ, ସିଏ ସଫା ହୋଇଯାଇଥାଏ। ତାହେଲେ ଆଜିର ଭିଡ଼ିଓରେ ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ପୁରୁଣାରୁ ପୁରୁଣା କାଛୁ କୁଣ୍ଡିଆ ସଫା ହୋଇଯିବ ଏବଂ ଆପଣଙ୍କର ଯଦି ଅନ୍ୟ କିଛି ସମସ୍ୟା ଅଛି କିମ୍ବା ଇନଫେକ୍ସନ୍ ହୋଇଛି ତ୍ୱଚାରେ, ସିଏ ମଧ୍ୟ ସଫା ହୋଇଯାଇଥାଏ, ଯେହେତୁ ନଡ଼ିଆ ତେଲ, ଲେମ୍ବୁ, ନିମପତ୍ର ଏବଂ କଲରା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଏବଂ ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ତାହେଲେ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।